ଫ୍ରେଣ୍ଡସ୍, ନମସ୍କାର। ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଅମିତାଶ ଓଡ଼ିଆ ବ୍ଲଗ୍। ମୁଁ ଆଜି ଆପଣମାନଙ୍କୁ କହିବି ପିଲାମାନଙ୍କର କନଫିଡେନ୍ସ ବିଷୟରେ। ପିଲାମାନଙ୍କର କନଫିଡେନ୍ସ କେମିତି ବଢ଼ିବ, ଆମେ ଦେଖିଛେ ଯେ ପିଲାମାନେ ଛୋଟ ଛୋଟ ଯେଉଁ ସିଚୁଏସନ୍ ଆସେ, ଖରାପ ସିଚୁଏସନ୍ କି କିଛି ଗୋଟେ ସିଚୁଏସନ୍ ଆସେ, ସେ ସାଙ୍ଗେ ସାଙ୍ଗେ ନର୍ଭସ୍ ହୋଇଯାଆନ୍ତି, କାହିଁକିନା ସେମାନଙ୍କ ପାଖରେ କନଫିଡେନ୍ସ ନଥାଏ, ସେମାନେ ବ୍ୟସ୍ତ ବିବ୍ରତ ହୋଇଯାଆନ୍ତି। ପିଲାମାନଙ୍କୁ ପ୍ରାୟ କହିଥାଉ କ'ଣ ନା, ସବୁବେଳେ ନେଗେଟିଭ୍ କଥା ଆମ ଜାଣତରେ ବି ହେଉ କି ଅଜାଣତରେ ହେଉ, ପ୍ରାୟ ଟାଇମ୍ କହିଥାଉ। କ'ଣ ସେ ନେଗେଟିଭ୍ କଥା, ଯେଉଁ ପିଲା ଧର ଖାଦ୍ୟ ଖାଉନି, ତାକୁ କୁହାହେବ ନା ଖାଇଦେ, ନହେଲେ ପୋଲିସ ଆସିକି ତୋତେ ନେଇଯିବ। ଠିକ୍ ଟାଇମ୍ରେ ଶୋଉନୁ କାହିଁକି, ତୋତେ ହଷ୍ଟେଲ୍ ପଠାଇଦେବି। ହୋମୱାର୍କ କାହିଁ କରୁନୁ, ନହେଲେ ଭୂତ ଆସିକି ତୋତେ ନେବ। ଏଇ ଟାଇପ୍ର ମାନେ କଥା ସବୁ କହିଥାନ୍ତି, ଆମେ ନେଗେଟିଭ୍ କଥା ସବୁ ପିଲାଙ୍କୁ ଡରାଉଥାଉ, ଯେଉଁଟାକି ସେ କନଫିଡେନ୍ସ ଲେବୁଲ୍ ଟୋଟାଲି ଲୋ ହୋଇଯାଏ ସେମାନଙ୍କର ଏଇ ପ୍ରକାର କଥାବାର୍ତ୍ତା କଲେ। ଆଜିଠାରୁ ପିଲାମାନଙ୍କୁ କ'ଣ କରିବ ନା, ମାରିବନି କି ଗାଳି ବି କରିବନି। ଆପଣମାନେ ଭାବିବେ ପିଲାମାନଙ୍କୁ ବାଡ଼େଇବନି ଗାଳି କରିବେ, ଏଥିରେ ତ ଆମେ ସହମତ, ଜମା ନୁହଁ। ମାନେ ପିଲାମାନଙ୍କ ଭୁଲ କେଉଁ ଟାଇପ୍ର ସେମାନେ ଭୁଲ କରନ୍ତି ଆଉ କେଉଁ ଟାଇପ୍ର ଆମେ ତାଙ୍କୁ ଗାଳି କି ମାଡ଼ ଦିଏ ଆମେ ଦେଉ, କ'ଣ ନା ପିଲା ଧର ନିଜେ ଖାଇବାକୁ ଚାହୁଁଛି, ଆମେ କ'ଣ କଲୁ ନା ତାକୁ ହଁ ଦେଇଦେଲେ, ସିଏ ଖାଇଲା ଆଉ ଅଧା ତଳେ ପକାଇଲା, ଆସିକି ଆପଣମାନେ କ'ଣ କରିବେ ନା ସେଠି ତାକୁ ଗାଳି କରିବେ ଆଉ କହିବେ ଯେ ତୁ ଆଉ ଖାଇବା ନିଜେ ଦରକାର ନାହିଁ, ଆଜିଠାରୁ ମୁଁ ତୋତେ ଖୁଆଇବି। ପିଲାର କନଫିଡେନ୍ସ ଲେବୁଲ୍ ଏଇଟା କ'ଣ ହେଲା, ଲୋ ହେଲା। ତାକୁ ସେ ତଳେ ପକାଉ ପଛେ ଚାରି ପାଞ୍ଚ ଥର ପଡ଼ିବ, କିନ୍ତୁ ସେ ଖାଇବାଟା ନିଜେ ନିଜେ ଶିଖିବ। ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେଉଁ ପିଲା ଘରେ ଭୁଲ କରିନାହିଁ ସେ ସବୁବେଳେ ବାହାରେ ଭୁଲ କରିବ ଆଉ ଅସଫଳ ହେବ। ତେଣୁକରି ଘରେ ଯଦି ଭୁଲ କରୁଛନ୍ତି ପିଲା, ସେଇଟା କିଛି ଅସୁବିଧା ନାହିଁ, ଘରୁ ହିଁ ସେମାନେ ଶିଖିବେ। ଆମେ ଭୁଲଟା ତାକୁ ଶିଖେଇବା ବିନା ଗାଳି ଆଉ ବିନା ମାଡ଼ରେ। ଆଉ ପିଲାମାନଙ୍କୁ ଗାଳି କି ମାଡ଼ ଦେଲେ ସେମାନେ ଡର ପଶିଯାଇଥିବ ଆଉ ସବୁବେଳେ ନର୍ଭସ୍ ଆଚରଣ କରିବେ ଆଉ ଜମା ତାଙ୍କ କନଫିଡେନ୍ସ ବଢ଼ିବ ନାହିଁ। ଆଜିଠାରୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପିଲାର କନଫିଡେନ୍ସ ବଢ଼ୁ, ତାହେଲେ ପିଲାର ଭୁଲରେ ଆପଣ କଦାପି ତାକୁ ଗାଳି କରିବେ ନାହିଁ କି ବାଡ଼େଇବେ ନାହିଁ। ଆଉ ଗୋଟେ ଉଦାହରଣ ଦେଖିଲେ, ଆପଣମାନେ ଦେଖିଛନ୍ତି ତ ପିଲା ଯେତେବେଳେ ଫାଷ୍ଟ କିନ୍ ଚାଲୁଛି ସେ କେତେ ଥର ପଡ଼ୁଛି, ସମସ୍ତେ କ'ଣ କହୁଛନ୍ତି ଏମିତି ପଡ଼ି ପଡ଼ି ସେ ପିଲା ଚାଲିବ, ତାହେଲେ ସେ ଭୁଲ କରୁଛି ବୋଲି, ବାରମ୍ବାର ଭୁଲ କରୁଛି ବୋଲି ସେ ଠିକ୍ଟା ଭଲରେ ଚାଲିପାରୁଛି ଆଉ ଠିକ୍ କରିପାରୁଛି। ଆଉ ତାହେଲେ ସେଇଟା ଯଦି ଭୁଲ କରି କରି ସିଏ ପଡ଼ି ପଡ଼ି ଚାଲୁଛି, ତାହେଲେ ଏଇ ଭୁଲ ବାରମ୍ବାର କରି କରି ଘରେ ସିଏ ହିଁ ଠିକ୍ ହେବ ଆଉ ତା କନଫିଡେନ୍ସ ହିଁ ବଢ଼ିବ। ଆଉ ଆମେ ଯଦି ସେଇଠି ତାଙ୍କୁ ବାଡ଼େଇବା କି ଗାଳି କରିବା, ତାହେଲେ କନଫିଡେନ୍ସ ଲେବୁଲ୍ ତାଙ୍କର ଲୋ ହେବ, ଜମା କନଫିଡେନ୍ସ ଆସିବନି ତାଙ୍କର ଜୀବନରେ ବି। ପିଲା ଯେତେବେଳେ ପଡ଼ିଯାଉଛି ଆମେ ତାକୁ କ'ଣ କହୁଛେ, ନା ତୁ ପଡ଼ିଯାଉଛୁ ତୁ ଆଉ ଚାଲିବା ଦରକାର ନାହିଁ, ହେଇଆ କହୁଛେ ନାଇଁ, ଜମା ତ ହେଇଆ କହୁନି ଆମେ, ଆମେ ପିଲାକୁ କହୁଛେ, ଏନକରେଜ୍ କରୁଛେ, ହଁ ପଡ଼ିଗଲୁ ତ, ନା କିଛି ନାହିଁ କିଛି ନାହିଁ କିଛି ହେବନି, ତୁ ଧୀରେ ଧୀରେ ଚାଲିବା ଶିଖି, ଆମେ ତାକୁ କହୁଛେ ନା। ତାହେଲେ ବର୍ତ୍ତମାନ କାହିଁ ଆମେ ଏନକରେଜ୍ କରିବାନି, ଭୁଲଟା ଦେଖିଲେ ବର୍ତ୍ତମାନ ବି ଏନକରେଜ୍ କରିବା ଦରକାର, ନିହାତି ଦରକାର। ତାପରେ ଆଉ ଗୋଟେ ହେଲା ଚଏସ୍, ମାନେ ଚଏସ୍ କ'ଣ, ସବୁବେଳେ ଆମେ ବାପା ମାଆମାନେ କହୁଛେ ନା ଆମ ଚଏସ୍ରେ ପିଲା ପିନ୍ଧୁ, ଆମ ଚଏସ୍ରେ ଡ୍ରେସ୍ ପିନ୍ଧୁ, ଆମ ଚଏସ୍ରେ ସ୍କୁଲ୍ ଯିବ, ଆମ ଚଏସ୍ରେ ସବୁ ଖାଉ, ଆମ ଚଏସ୍ରେ ସବୁ କରୁ, ସେଟା ଜମା ଠିକ୍ ନୁହଁ। କିଛିଟା ପିଲାଙ୍କ ଚଏସ୍ ବି ଦେଖିବାକୁ ପଡ଼ିବ। ଧର ଆମେ କୁଆଡ଼େ ପାଟିକି କି ବାହାରକୁ କୁଆଡ଼େ ଯାଉଛେ, ଆମେ କ'ଣ କରିବା ନା ଦୁଇଟା ଡ୍ରେସ୍ ବାହାର କରିବା କି ତିନିଟା ଡ୍ରେସ୍ ବାହାର କରିବା, ତାକୁ ଦେବା ତୋ ଚଏସ୍ରେ ତୁ ପିନ୍ଧେ ଆଉ ସିଏ ତା ଚଏସ୍ରେ ଡ୍ରେସ୍ ସେଟା ପିନ୍ଧୁ। କିଛି କିଛି ଜାଗାରେ ଆମ ଡିସିସନ୍ ଆମେ ନେବା, କିଛି ଅସୁବିଧା ନାହିଁ, କିନ୍ତୁ ଅଳ୍ପ କେତେ ଜାଗାରେ ତାଙ୍କୁ କହିଦେବା, ମାନେ କହିବା ତୁମେ ଡିସିସନ୍ ନିଅ ତାଙ୍କ ଖୁସି ପାଇଁ। ଆମେ କ'ଣ କରିବା ନା ତାଙ୍କୁ ଦୁଇ ତିନିଟା ଡ୍ରେସ୍ ଦେଖାଇଦେବା, ପୁଅ ତୋ କି ଝିଅ ତୋର କେଉଁଟା ଚଏସ୍, ତୁ ତୋର ଏଥିରୁ ତୁ ଚଏସ୍ କର କେଉଁଟା ପିନ୍ଧିକି ଯିବୁ ପାଟିକି,
ସେ ଗୋଟେ ଚଏସ୍ କଲା ଆଉ ସେ ଡ୍ରେସ୍ଟା ମଧ୍ୟ ପିନ୍ଧିଲା। ତାପରେ ଆମେ କ'ଣ କରିବା, ତାକୁ ବହୁତ ତାରିଫ କରିବା, ମାନେ ତାର ବହୁତ ପ୍ରଶଂସା କରିବା, ଏ ଡ୍ରେସ୍ଟା ଚଏସ୍ କଲୁ, ତୋର ଚଏସ୍ଟା ବହୁତ ଭଲ, ଆଉ ତୁ ମାନେ ତୋତେ ଡ୍ରେସ୍ଟା ବହୁତ ଭଲ ଦେଖାଯାଉଛି, ଆଉ ଆଜି ତୁ ବହୁତ ସୁନ୍ଦର ଦେଖାଯାଉ, ତାକୁ ତାରିଫ କରିବା, ଯେଉଁଟାକି ତାର କନଫିଡେନ୍ସ ଲେଭେଲଟା ବଢ଼ିବ, ଆମେ ଯେଉଁଟା ଚାହୁଁଛେ। ଆଉ ଯଦି ଆମ ଚଏସ୍ରେ ତାକୁ ପିନ୍ଧେଇଦେବା, ଆଉ କିଛି ମାନେ ତାରିଫ ଫାରିଫ କିଛି ନାହିଁ, ଆମ ଚଏସ୍ରେ ପିନ୍ଧିଲେ ବି ତାରିଫ କଲେ ବି କିଛି ହିଁ ଲାଭ ନାହିଁ, କାରଣ ତା ନିଜ ତାକୁ ଛାଡ଼ିଦେବ, ତା ନିଜ ଚଏସ୍ରେ ସେ ପିନ୍ଧୁ, ତାପରେ ଆମେ ତାର ତାରିଫ କରିବା ଆଉ ତାର କନଫିଡେନ୍ସ ଲେଭେଲକୁ ବଢ଼େଇବା। ଛୋଟ କଥାରୁ ପିଲାମାନଙ୍କର ସବୁବେଳେ କନଫିଡେନ୍ସଟା ବଢ଼ିଥାଏ, କନଫିଡେନ୍ସଟା କେଉଁ ବାହାରେ ନଥାଏ, କନଫିଡେନ୍ସଟା ଆମ ଭିତରେ ଥାଏ, ତା'ର ଖାଲି ବିକାଶ ହେବା ଦରକାର, ଯେଉଁଟାକି ଆମ ପ୍ୟାରେଣ୍ଟସ୍ ମାନେ ହିଁ କରିବା ଦରକାର ପିଲାଙ୍କ ପାଇଁ। ଦିନକରେ କେବେ ବିକାଶ ହୋଇପାରିବ ନାହିଁ, ତାହା ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଅଭ୍ୟାସରେ ପରିଣତ ହେଲେ ହିଁ ହେବ। ଆମେ ଯଦି ଚାହିଁବା ନାହିଁ ଦିନକରେ ସବୁ ଠିକ୍ ହେଇଯିବ, ଦିନକରେ ଜମା ହେବନି ନା, ଦିନକରେ କନଫିଡେନ୍ସରେ ବଢ଼ିବ ନାହିଁ। ଆଉ ଗୋଟେ କଥା ହେଲା, ଆମେ ପିଲାକୁ ସ୍କୁଲକୁ ନେଇକି ଯାଉଛେ କି ସ୍କୁଲକୁ ନେଇକି ଯାଉଛେ, ପିଲାଙ୍କୁ ଟିଚର୍ କୋଶ୍ଚିନ୍ ପଚାରୁଛନ୍ତି। ମୁଁ ପ୍ରାୟ ଦେଖିଛି ପିଲାମାନଙ୍କୁ ଯେତେବେଳେ ମାମାମାନେ ସ୍କୁଲକୁ ନେଇକି ଯାଆନ୍ତି, ପିଲାମାନଙ୍କୁ ଟିଚର୍ କୋଶ୍ଚିନ୍ କରନ୍ତି, ମାମାମାନେ ଆନ୍ସର୍ ଦିଅନ୍ତି। ଏମିତି ଜମା କରିବା କଥା ନୁହଁ, କାରଣ ଯେଉଁଦିନ ଠାରୁ ପିଲା ଆନ୍ସର୍ ଦେବ ସେଇଦିନ ଠାରୁ ପିଲାର କନଫିଡେନ୍ସ ବଢ଼ିବ। ମାଆ ବାପା ଥିଲେ ବି ସେ ଆନ୍ସର୍ ଦେବା କିଛି ଆବଶ୍ୟକତା ନାହିଁ, ପିଲାକୁ ପଚରାଯାଉଛି ମାନେ ପିଲା ହିଁ ଆନ୍ସର୍ ଦେବା କଥା। ଆଉ ପିଲା ଯଦି ଆନ୍ସର୍ ସେଠି ନ ଦେଇପାରିବ, ସିଏ କ୍ଲାସ୍ରେ ବି କିଛି ଆନ୍ସର୍ ଦେଇପାରିବ ନାହିଁ, ତେଣୁକରି ଆମକୁ ସେଇଟା ସଚେତନ ହେବାର ଅଛି। ପିଲାକୁ ପଚାରୁଛନ୍ତି ମାନେ ପିଲା ହିଁ ଆନ୍ସର୍ ଦେଉ, ଆମେ ଭିତରେ ପଶିକି ଆନ୍ସର୍ ଦେବା କିଛି ଆବଶ୍ୟକ ନାହିଁ। ଗୋଟେ କଥା ହେଲା, ପିଲାଙ୍କ ଆଗରେ ପ୍ୟାରେଣ୍ଟସ୍ମାନେ ଝଗଡ଼ା କରିବା, ସେମିତି ଜମା ଝଗଡ଼ା କରିବା କଥା ନୁହଁ, କାରଣ ସେଇଟା ଦ୍ୱାରା ପିଲାମାନଙ୍କର କନଫିଡେନ୍ସ ଲେବୁଲ୍ ତ ଲୋ ହୋଇଥାଏ, ଆହୁରି ମଧ୍ୟ ତାଙ୍କର ମାନେ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ପିଲାଙ୍କ ଉପରେ, ଯେଉଁଟାକି ମାନେ ପ୍ୟାରେଣ୍ଟସ୍ମାନେ ସେତେବେଳେ ଜାଣିପାରନ୍ତି ନାହିଁ। ଆଉ ବଡ଼ ପାଟିରେ ପିଲାଙ୍କ ଆଗରେ ବଡ଼ ପାଟିରେ ବି କଥା ହେବା କଥା ନୁହଁ, ଆଉ ଯେତେ ପଜିଟିଭ୍ କଥା ପିଲାଙ୍କ ଆଗରେ କହିବ, ଆଉ ନେଗେଟିଭ୍ କଥାକୁ ଇଗ୍ନୋର କରିବ କି ଡିଲିଟ୍ କରିଦେବ ହେଲା। କାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ରହୁଛି, ନମସ୍କାର।